ନମସ୍କାର ଦର୍ଶକ ବନ୍ଧୁ, ମୁଁ କଣ୍ଠଶିଳ୍ପୀ ସୌରଭ ନାୟକ। ଆଜି ଅତି ସୁନ୍ଦର ଗୀତଟି ମୁଁ ଗାଇଛି, ରାଧାକୃଷ୍ଣଙ୍କ ଉପରେ ଆଧାରିତ ଏହି ଭଜନଟି। ଆମର ତ୍ରିଦେବ ପ୍ରଡକ୍ସନ୍ସର ସଙ୍ଗୀତ ଦେଇଛନ୍ତି ରମେଶ ସାହୁ, ମୋ ସାନ ଭାଇ। ପଛାଡ଼ି କଳା କାନୁ ମତେ ପାଶ୍ୱରେ ଦେଲେ କି ମନ ମନେ ପାପ ଛୁଁଚି। ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଛି, ରାଧା ରାଣୀ ଅଭିମାନୀ ମାନ କରିଛି। ଗୀତ ରଚନା କରିଛନ୍ତି ଚିତ୍ତରଞ୍ଜନ ପତ୍ରୀ, ଆଉ ତାର ଆରେଞ୍ଜମେଣ୍ଟ ଯେଉଁ ସଙ୍ଗୀତ ଦେଇଛନ୍ତି ଆମର ବବୁ ମିଶ୍ର। ତେଣୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ମୋର ଆଶା। ଏ ଗୀତକୁ ନିଶ୍ଚୟ ଆପଣ ଶୁଣିବେ, ତାକୁ ଲାଇକ୍ କରିବା, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଦେଲେ କି ମନ ମନେ ପାପ ଛୁଁଚି।